ଜଗନ୍ନାଥ। ମୁଁ ଅଙ୍କିତା। ଗର୍ବ ଲାଗୁଛି କହିବା ପାଇଁ ଯେ ମୁଁ ଗୋଟେ ଓଡ଼ିଶାବାସୀ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏଇ ଉତ୍କଳଟି ଦେଖିବାକୁ ଯେତିକି ମନଲୋଭା, ଭିନ୍ନ ଭିନ୍ନ କଳାରେ ବି ସେତିକି ପରିପୂର୍ଣ୍ଣ। ଅନେକ ଓଡ଼ିଶାବାସୀ ଭିନ୍ନ ଭିନ୍ନ କଳାରେ ନିଜର ଅନୁପମତା ସିଦ୍ଧ କରି ରାଜ୍ୟରେ, ଦେଶରେ ତଥା ବିଶ୍ୱରେ ଅନେକ ସୁନାମ ଅର୍ଜନ କରିଛନ୍ତି। ଆଜି ବି ଆମ ପାଖରେ ଜଣେ ଏମିତି ବ୍ୟକ୍ତି ବିଶେଷ ଅଛନ୍ତି, ଯିଏକି ଫାଇନ୍ ଆର୍ଟ ପରି ଗୋଟେ ବହୁମୂଲ୍ୟ ପ୍ରତିଭାକୁ ନିଜର ନିଶା ଓ ପେଶା କରି ଆପଣେଇ ନେଇଛନ୍ତି। ଯେତିକି ସୁନ୍ଦର ତାଙ୍କର ଚିତ୍ରକଳା ଗୁଡ଼ିକ, କଳା ପ୍ରତି ତାଙ୍କର ସମର୍ପଣ ବି ସେତିକି ମୂଲ୍ୟବାନ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ଲଳିତ କଳା ଏକାଡେମୀର ସେକ୍ରେଟାରୀ, ଚିତ୍ରକାର ଓ ଶିଳ୍ପୀ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ସାହୁଙ୍କୁ। ଅନୁଭବ କରିବା ତାଙ୍କର ତୁଳିର ଯାଦୁ ଆଉ ଜାଣିବା ତାଙ୍କ ଜୀବନର କିଛିଟା ମନଛୁଆଁ କଥା। ସାର୍, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ବ୍ରଡକାଷ୍ଟ ଇଣ୍ଡିଆ ତରଫରୁ ଆମର କାର୍ଯ୍ୟକ୍ରମ ଅନଡିସ୍କଭର୍ଡ ଓଡ଼ିଶାକୁ ମୁଁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଧନ୍ୟବାଦ। ସାର୍, ଫାଇନ୍ ଆର୍ଟ ପରି ଗୋଟେ ଅମୂଲ୍ୟ ପ୍ରତିଭାରେ ଆପଣ ବେଶ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କ ପିଲାଦିନ କେମିତି ଥିଲା? ପିଲାଦିନ ତ ସମସ୍ତଙ୍କର ଯେମିତି ଥିଲା। ମୁଁ ଗୋଟେ ଗାଁରୁ ବଢ଼ିଛି। ଗାଁରେ ଯେ ମାଟି, ପାଣି, କାଦୁଅ, ଧୂଳି ଧୂସରିଆ ଅଞ୍ଚଳରୁ ମୁଁ ବଢ଼ିକିରି ଆସିଛି। ଆର୍ଟ ହୁଏ, ମୁଁ ଚିତ୍ର ଆଙ୍କେ, ମୋର ଡ୍ରଇଂ ଖାତା ଭଲ ହୁଏ। ମୋ କ୍ଲାସ୍ରେ ଯେତେ ପିଲା ସବୁ ଡ୍ରଇଂ କରନ୍ତି, ତାଙ୍କ ଭିତରେ ମୋ ଡ୍ରଇଂ ଖାତାରେ ମୋର ଡ୍ରଇଂ ଭଲ ହୁଏ। ମୁଁ ଡ୍ରଇଂ ପାଇଁ ଅଧିକ ସମୟ ଦିଏ, ଯେଉଁଟାକି ଘରେ ଟିକେ ଏତେଟା ପସନ୍ଦ କରନ୍ତି ନାହିଁ। ମୋର ମା ଯେତେବେଳେ ତୁଳସୀ ଚଉରାରେ ମୁରୁଜ ପକାଏ, ମୁଁ ତା ମୁରୁଜ ସାଙ୍ଗରେ ଯାଇକି ମୁଁ ବି ତା ସାଙ୍ଗରେ ବେଳେବେଳେ ମୁରୁଜ ପକାଏ। ମୋତେ ଲାଗେ ମାଠୁ ମୁଁ ଭଲ ଆଙ୍କିଦିଏ। ତ ହେଲେ ବି ଯେ ମୁଁ ମାଆକୁ ସବୁବେଳେ ଫଲୋ କରୁଥାଏ। ଯେମିତି ସ୍କୁଲରେ ଥରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଆମର ଜଣେ ଖେଳ ଶିକ୍ଷକ ଥାଆନ୍ତି ଯେ ସିଏ କ୍ଲାସ୍ରେ ଡ୍ରଇଂ ଶିଖାନ୍ତି। ବର୍ଷା ହେଉଥାଏ। ଯେଉଁ ଶିକ୍ଷକଙ୍କର ସେ କ୍ଲାସ୍ ଥାଏ, ସେ ସାର୍ ଆସିନଥାନ୍ତି। ତେଣୁ ଖେଳ ଶିକ୍ଷକ ଆସିଲେ, ଡ୍ରଇଂ ଶିକ୍ଷକ। ସେ ସମସ୍ତଙ୍କୁ ଜଣ ଜଣ କରିକି ପଚାରିଲେ ଯେ ଭବିଷ୍ୟତରେ କିଏ କ'ଣ ହେବ ଯେ ସେଇଟା ସେ କୁହ, ଜଣ ଜଣ କରି ଛିଡ଼ା ହେଇକରି କୁହ। ସବୁ ପିଲା କହିଲେ। କିଏ ଡକ୍ଟର ହେବ କହିଲା, କିଏ ଇଞ୍ଜିନିୟର ହେବ କହିଲା, ବିଭିନ୍ନ ବିଭିନ୍ନ କଥା କହିଲେ। କିନ୍ତୁ ମୁଁ ସେତେବେଳେ ମୁଁ କହିଥିଲି ଯେ ମୁଁ ଜଣେ ଚିତ୍ରକର ହେବି ବୋଲି, ଆର୍ଟିଷ୍ଟ ହେବି ବୋଲିକିରି। କିନ୍ତୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଜେ ଦେଖିଛି, ଯିଏ ଯାହା କହିଥିଲେ କେହି କିଛି ହେଇନାହାନ୍ତି, କିନ୍ତୁ ମୁଁ ଜଣେ ଆର୍ଟିଷ୍ଟ ହେଇଛି, ଚିତ୍ରଶିଳ୍ପୀ ହେଇଛି। ମୁଁ ଜାଣିନାହିଁ ସେତେବେଳେ ମୋ ପାଟିରୁ କାହିଁକି ବାହାରିଥିଲା ଏ କଥା ଯେ ବିଶ୍ୱନିୟନ୍ତା, ଯିଏକି ଆମର ବିଶ୍ୱର ଯେଉଁ ସର୍ବଶ୍ରେଷ୍ଠ କଳାକାର, ଯାହାଙ୍କ ନାଁ କହିଲେ ଜଗନ୍ନାଥ ମହାପ୍ରଭୁ, ବୋଧେ ସେ ମୋ ଦ୍ୱାରା ସେଇଟା କହିଥିଲେ କି କ'ଣ ଯେ। ତେଣୁ ମୁଁ ସେତେବେଳେ ଏ କଥା ହିଁ କହିଥିଲି। ମୋ ବାପା ଏତେଟା ଶିକ୍ଷିତ ନୁହନ୍ତି, ଚାଷୀ ଲୋକ। ମା ବି କିଛି ବି ପାଠଶାଠ ଜାଣିନାହିଁ ଯେ ଚିତ୍ରକଳା ଗୋଟେ ଶିକ୍ଷା କରାଯାଏ କି ଚିତ୍ରକଳା ପଢ଼ିଲେ ଯେ କିଛିଟା ଭବିଷ୍ୟତରେ ହେଇପାରିବ, ଯେ ସେ ବାବଦରେ ତାଙ୍କ ବାବଦରେ ପାଖରେ କୌଣସି ଅଭିଜ୍ଞତା ନଥିଲା। ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କରିସାରିଲା ପରେ ମୁଁ କହିଲି ଯେ ମୁଁ ଆର୍ଟ କଲେଜରେ ପଢ଼ିବି ବୋଲିକିରି, ବାପା ମୋତେ ହଁ କି ନା କହିଲେନି। କାହିଁକି? ସେ ଆଉ କେତେ ଜଣଙ୍କୁ ପଚାରି ନଥିଲେ। ସିଏ ଯାହାକୁ ବିଶ୍ୱାସ କରନ୍ତି କିମ୍ବା ମୋର ଯେଉଁମାନେ ୱେଲ୍ ୱିସର୍ ଯେ ସେମାନଙ୍କୁ ଧୀରେ ଧୀରେ ପଚାରିଲେ, ଆରେ ଆର୍ଟ କଲେଜ କ'ଣ, ଆର୍ଟ କଲେଜ କ'ଣ? ଯେ ଅନେକ ଲୋକ ଅନେକ କଥା ସେ କହିଲେ, ନାଇଁ, ଆମେ କିଛି ଜାଣିନୁ ତା ବାବଦରେ କିଛି ଅଛି ବୋଲିକିରି। କିନ୍ତୁ ନାରାୟଣ ପ୍ରସାଦ ପଣ୍ଡା ବୋଲିକିରି ଜଣେ ଅଛନ୍ତି, ଯିଏକି ଜଣେ ସେ ଅଞ୍ଚଳରେ ଭଲ ଡକ୍ଟର ଥିଲେ, ଯେ ସିଏ କହିଲେ, ନାଇଁ ନାଇଁ, ସେ ଆର୍ଟ କଲେଜରେ ପଢ଼ୁ, ଯଦି ସେ ଚାହୁଁଛି ଆର୍ଟ କଲେଜରେ ପଢ଼ୁ। ତାପରେ ମୋ ବାପା କହିଲେ, ଦେଖ, କଲେଜ କେଉଁଠି ଅଛି, କେମିତି ପଢ଼ାଯାଏ, ମୁଁ କିଛି ଜାଣିନି, ସେଇଟା ତୁ ତୋର ଡିସାଇଡ଼୍ କର। ତେଣୁ ମେଟ୍ରିକ୍ ପରେ ଆର୍ଟ କଲେଜରେ ଆଡ଼ମିସନ୍ ହେଇପାରୁଥିଲା। ସେତେବେଳକୁ ଖଲିକୋଟରେ ଗୋଟିଏ ଆର୍ଟ କଲେଜ ଥିଲା ଯେ ମୁଁ ଯେତେବେଳେ ସେଠି ପଢ଼ିବା ପାଇଁ ଚାହିଁଲି, ସେତେବେଳକୁ ଡେଟ୍ ସବୁ ଯାଇସାରିଲାଣି। ତେଣୁ ମୁଁ 2 ବର୍ଷ I A ପଢ଼ିଲି। ସେତେବେଳକୁ I A ଥାଏ। I A ପଢ଼ିବା ଭିତରେ କଲେଜରେ ଯେତିକି ଆର୍ଟ ଆକ୍ଟିଭିଟି ସବୁଥିରେ ମୁଁ ଭାଗ ନିଏ। ସ୍କୁଲରେ ବି ପୂଜା ଡେକୋରେସନ୍ଠୁ ଆରମ୍ଭ କରିକିରି ବିଭିନ୍ନ ଆକ୍ଟିଭିଟିସ୍ରେ ବି ମୁଁ ଭାଗ ନିଏ ଏବଂ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୁଏ। ମୋର ପୂଜା ଡେକୋରେସନ୍ରେ ଅନ୍ୟମାନେ ଖୁସି ବି ହୁଅନ୍ତି। ମୋତେ ସେଇଠୁ ବହୁତ ପ୍ରୋତ୍ସାହନ ମିଳେ, ଯେଉଁଟାକି ମୋର ଏଇ ଚିତ୍ରଶିଳ୍ପୀ ହେବା ପାଇଁ ବହୁତ ଖୋରାକ ଯୋଗାଇଥିଲା। ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର। ଚିତ୍ରକଳାର ନିଶା ପିଲାବେଳୁ ଥିଲା ନା କାଳକ୍ରମେ ବୃଦ୍ଧି ପାଇଥିଲା? ଚିତ୍ର ଆଙ୍କିବାର ନିଶା ତ ଥିଲା। ମୁଁ ପାଠପଢ଼ା ଛାଡ଼ି ଦେଇକରି ମୋ ଡ୍ରଇଂ ଖାତାରେ ଅଧିକ ସମୟ ଚିତ୍ର ପାଇଁ ଦେଉଥିଲି। ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ମୁଁ ବେଶୀ ଗାଡ଼ି, ମୋଟର, ଟ୍ରକ୍, ବସ୍ର ଛବି ବି ଆଙ୍କୁଥିଲି, ଫୁଲ ବି ଆଙ୍କୁଥିଲି। ବହୁତ ଫୁଲକୁ ମୋର ପସନ୍ଦ ଥିଲା। ଫୁଲର ଡ୍ରଇଂ ଗୋଟେ ଆଙ୍କି ଦେଇ ସାରିଲା ପରେ ମୁଁ ବେଶୀ ଖୁସି ପାଉଥିଲି। ଗଲା ତା ସଙ୍ଗେ ସଙ୍ଗେ ସିନେରୀ, ଯେଉଁଟାକି ସେତେବେଳେ ମାନେ ଭୂଦୃଶ୍ୟର ଚିତ୍ର ବି ମୁଁ ଆଙ୍କୁଥିଲି। କିନ୍ତୁ ଚିତ୍ର ଆଙ୍କିବାକୁ ଧୀରେ ଧୀରେ ପାଠପଢ଼ା ସରିଲା ପରେ ପ୍ରାୟ ଅନେକ ରାତି ପର୍ଯ୍ୟନ୍ତ ଲଣ୍ଠନ ଆଲୁଅ, ଗାଁରେ ପାଠ ପଢ଼ିଲା ବେଳକୁ ଲଣ୍ଠନ ଆଲୁଅ ଥାଏ, ଲଣ୍ଠନର ଅଧା କଳା ପଡ଼ିଯାଇଥାଏ ଆଉ ଅଳ୍ପ ଅଳ୍ପ ଦିଶୁଥାଏ। ସେଇଥିରେ ପେନସିଲରେ ଯେ ଯେଉଁ ଛବିଟି ଅଙ୍କା ହେଇଥାଏ, ଯେ ତାକୁ ଦେଖିକି 10 ଥର ମୁଁ ଭାରି ଖୁସି ହୁଏ। ପୁଣି ସକାଳେ ଜଲ୍ଦି ନିଦ ଭାଙ୍ଗିଯାଏ ସେ ଛବିଟି ଆଉ ଥରେ ଦେଖିବା ପାଇଁ। ଯେ ଏଇଥିରୁ ମୁଁ ଜାଣେ ଯେ ମୋର ମୁଁ ଗୋଟେ ନିଶାରେ ପଡ଼ିଯାଇଛି ବୋଲିକି। ଖୁବ୍ ସୁନ୍ଦର। ଜଣେ ଚିତ୍ରକାର ହେବାକୁ ଆପଣ କାହିଁକି ଚିନ୍ତା କଲେ? ପାଠ ପଢ଼ୁଥିଲି। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସ୍କଲାରସିପ୍ ପାଇଛି, ଭଲ ପଢ଼ୁଥିଲି। ଅଷ୍ଟମ ଶ୍ରେଣୀ ପରେ ପରେ ମୋର ପାଠ ପଢ଼ିବା ସଙ୍ଗେ ସଙ୍ଗେ ମୋର ମନ ଡାଇଭର୍ଟ ହେଲା ପେଣ୍ଟିଂ କରିବା ପାଇଁ। ମୁଁ ଗୀତ ବି ଗାଉଥିଲି। ମୁଁ ସ୍କୁଲରେ ବି ଗୀତ ଗାଉଥିଲି, ଫଙ୍କସନ୍ ମାନଙ୍କରେ ଗୀତ ଗାଏ ବି, ଅନ୍ୟମାନେ ବି ଭାରି ପସନ୍ଦ କରନ୍ତି। ଯେ ସମସ୍ତେ ଅନେକ ମୋତେ କହନ୍ତି ଯେ ତୁ ଗୀତ ଲାଇନରେ ଯା, ନଚେତ୍ ତୁ ଆର୍ଟ ଲାଇନରେ ଯା। କିନ୍ତୁ ଫାଇନାଲି ମୁଁ ମେଟ୍ରିକରେ ଥାର୍ଡ଼ ଡିଭିଜନ୍ ପାଇଲି। ଥାର୍ଡ଼ ଡିଭିଜନ୍ ପାଇସାରିଲା ପରେ ବି ଭଲ କଲେଜରୁ ବି ଆସିଥିଲା ସେତେବେଳେ ଟାଇମ୍ରେ, ଯେ ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ବି ସିଟ୍ ପାଇଥିଲି ଆର୍ଟ୍ସ ପଢ଼ିବା ପାଇଁ। ଯେ କିନ୍ତୁ ମୋର ନିଶା ଥାଏ, ମୁଁ ଆର୍ଟରେ ପଢ଼ିବି ନହେଲେ ମ୍ୟୁଜିକ୍ରେ ପଢ଼ିବି। ତାପରେ ଅନେକ ସମୟ ଭାବିଲା ପରେ ମୁଁ ଦେଖିଲି, ଯଦି ମୁଁ ଗୀତ ଗାଇବି ତାହେଲେ ଆର୍ଟ କରିପାରିବିନି, କିନ୍ତୁ ଯଦି ମୁଁ ଆର୍ଟ କରିବି ତାହେଲେ ଗୁଣୁଗୁଣୁ ହେଇକି ଗୀତ ଗାଇପାରିବି। ଏଟ୍ ଏ ଟାଇମ୍ ଦୁଇ କଥା ମୋତେ ହେଇପାରିବ, ମୋ ଦ୍ୱାରା ହେଇପାରିବ ବି। ପ୍ରକୃତରେ ସେୟା ହିଁ ମୁଁ ଡିସାଇଡ଼୍ କଲି। ଆର୍ଟ କଲେଜକୁ ଖୋଜିଲି। ଆର୍ଟ କଲେଜରେ ବି ମଧ୍ୟ ମୁଁ ଆଡ଼ମିସନ୍ କଲି। ସେତେବେଳେ ଯେତେବେଳେ ମୁଁ ଯାଇକି ଆର୍ଟ କଲେଜରେ ଆଡ଼ମିସନ୍ କଲି, ଖଲିକୋଟ ଆର୍ଟ କଲେଜରେ, ତ ସେତେବେଳେ ଅନ୍ୟ ପିଲାମାନେ ମୋଠୁ ଢେର ଆଗୁଆ ଥାଆନ୍ତି। 30ଟା ସିଟ୍ ଥାଏ, ମୋର 27 ସିରିଏଲରେ ଥାଏ ସେତେବେଳକୁ। କାରଣ ମୁଁ ଆର୍ଟିଷ୍ଟିକ୍ ପରିବେଶ ଭିତରୁ ଯାଇନଥିଲି, ଗୋଟେ ସିମ୍ପଲ୍ ଗାଁର ଜଣେ ଚାଷୀ ପରିବାର ଭିତରୁ ଯାଇଥିଲି। ମୋ ସାଙ୍ଗରେ ଯେଉଁ ପିଲାମାନେ ପଢ଼ୁଥିଲେ, କାହାର ଭାଇ ଆର୍ଟିଷ୍ଟ, କାହାର ବାପା ଆର୍ଟିଷ୍ଟ, କାହାର ମାମୁଁ ଆର୍ଟିଷ୍ଟ, ଯେ ପିଲାମାନେ ଅନେକ ଅଛନ୍ତି। କାହାର ସ୍କୁଲରେ ବି ଡ୍ରଇଂ ଟିଚର ଥାନ୍ତି, ଯେଉଁମାନେ କି ସେମାନଙ୍କୁ ବି ତାଲିମ ଦେଇକି ଛାଡ଼ିଥାନ୍ତି। କିଏ ବି ଆର୍ଟ କଲେଜରେ ପଢ଼ିବା ପାଇଁ ବି ସ୍ୱତନ୍ତ୍ର ଭାବେ ତାଲିମ ନେଇକି ବି ଆସିଥାଏ। କିନ୍ତୁ ସେସବୁ କିଛି ମୋର ହେଇନଥିଲା, କିଛି କୌଣସି ସୁଯୋଗ ମୁଁ ପାଇନଥିଲି। ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଲି, ମୋ ମନକୁ ଯାହା ଆସିଥିଲା ମୁଁ ସେ ଛବି ଆଙ୍କିଥିଲି। ଯେହେତୁ 27 ସିରିଏଲରେ ଥିଲି, ତାପରେ ଅନ୍ୟ ପିଲାମାନଙ୍କର ଛବି ଦେଖିକିରି ମୋତେ ଲାଜ ବି ଲାଗେ। ତାଙ୍କ ଆଗରେ ମୁଁ ମୋ ଛବିକୁ ଦେଖାଏନି, ଲୁଚେଇକିରି ଛବି ଆଙ୍କେ ମୁଁ। ଯେ କାହିଁକି ନା ଯେ କାଳେ କେହି କିଛି କହିଦେବ କି, ହସିଦେବ କି, ଏସବୁ କରିଦେଲେ ମୋତେ କଷ୍ଟ ଲାଗିବ, ମୁଁ ନର୍ଭସ୍ ହେଇଯିବି। ତେଣୁ ମୁଁ ମୋ ଡ୍ରଇଂ ବିଶେଷ କାହାକୁ ଦେଖାଉନଥିଲି। ସେକେଣ୍ଡ ଇୟର୍ ପରେ ମୋର ଡ୍ରଇଂ ଉପରେ ମୋର ଟିକେ ଭରସା ଆସିଲା ଏବଂ ସେତେବେଳେ ପରୀକ୍ଷାରେ ମୁଁ ଷ୍ଟାଇପେଣ୍ଡ ବି ପାଇଲି, 7 ସିରିଏଲକୁ ଆସିଲି। ମୁଁ ଭାବିଲି ବୋଧେ ମୋ ଡ୍ରଇଂ କିଛିଟା ଭଲ ହେଲାଣି, ଯାହାଫଳରେ କି ମୁଁ କେମିତି 7 ସିରିଏଲକୁ ଆସିଲି। ମୁଁ କେବେ କେବେ କାହାକୁ କାହାକୁ ଡ୍ରଇଂ ଦେଖେଇଲି ବି, ମୋ ଜୁନିୟର ପିଲାମାନଙ୍କୁ, જ્યારે ଏଇଟା କର, ଏମିତି ଆଙ୍କ, ଏମିତି ଆଙ୍କ ବୋଲି ବତେଇଲି, ଯେ ପିଲାମାନେ ବି କହିଲେ, "ହଁ ଭାଇ, ଆପଣଙ୍କ ଡ୍ରଇଂ ଖୁବ୍ ଭଲ ହେଇଛି।" ତେଣୁ ମୁଁ ସେଇଠୁ ଉତ୍ସାହିତ ହେଇଥିଲି ଏବଂ ଆର୍ଟ କଲେଜରେ ପାଠ ପଢ଼ିବାଟା ମୋର ସେଇଠୁ ହେଇଥିଲା। ସାର୍, ଯେମିତିକି ଆପଣ କହିଲେ ଆପଣ ସଙ୍ଗୀତ ପ୍ରେମୀ, ଆପଣଙ୍କୁ ଗୀତ ଗାଇବାକୁ ବି ବହୁତ ଭଲ ଲାଗୁଥିଲା। ଆମର ଦର୍ଶକମାନଙ୍କ ପାଇଁ ଗୋଟେ ଗୀତ। ହଁ, ମୁଁ ତ ଗୀତ ଗାଇଦେବି, ଗୀତ ଗାଇବି। ମୋର ତ ଗୋଟେ ଗୀତ ଅଛି, ମୋର ଗୋଟେ ସିଡି ବାହାରିଛି, ସାତଟା ଗୀତ ସେଥିରେ ଅଛି। ଜଣେ ଚିତ୍ରଶିଳ୍ପୀର ଅଭିବ୍ୟକ୍ତିକୁ ନେଇକରି ସେ ଗୀତ ଗୁଡ଼ାକ, ଜଣେ ଚିତ୍ରଶିଳ୍ପୀ ଭଗବାନଙ୍କୁ କେଉଁ ଦୃଷ୍ଟିରେ ଦେଖେ। ସେଥିରେ ମୋର ପ୍ରଥମ ଗୀତ ଥିଲା, ଇନ୍ଦ୍ରଧନୁ ହାତେ ଦେଲ ସାତ ରଙ୍ଗ, କଳା ରଙ୍ଗ ସେଥିରେ ନାହିଁ। ତୁମ କଳା ମୁହଁ କେମିତି ଆଙ୍କିବି, ତୁମ କଳା ମୁହଁ କେମିତି ଆଙ୍କିବି, କହିଦିଅ ମୋତେ ବାରେ କଳା ଗୋସେଇଁ, କଳା ରଙ୍ଗ ସେଥିରେ ନାହିଁ ପ୍ରଭୁ ହେ, କଳା ରଙ୍ଗ ସେଥିରେ ନାହିଁ। ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର। ଆମ ସମସ୍ତଙ୍କ ମନକୁ ନିଶ୍ଚିନ୍ତ ଭାବରେ ଏଇଟା ଛୁଇଁ ଯାଇଥିବ। ପ୍ଲସ୍ ଭାବର ଠାକୁର କଳା ଠାକୁରଙ୍କର ବି କୃପା ଆପଣଙ୍କର ଉପରେ ସବୁବେଳେ ରହିଥାଉ। ନିଶ୍ଚିତ ଭାବରେ ରହିଛି, ନିଶ୍ଚିତ ଭାବରେ ରହିଛି। କାରଣ ଆପଣ ଜାଣିଥିବେ, ଯେଉଁ 2015 ମସିହାରେ ନବକଳେବର ହେଲା, ଯେ ତାର ଯେଉଁ ଲୋଗୋ ଡିଜାଇନଟା ହେଇଥିଲା, ସେଇଟା ମୋ ଦ୍ୱାରା ହେଇଥିଲା। ଯେତେବେଳେ ମୋତେ ଅଫର୍ ଆସିଲା, ଆମର ସେତେବେଳେ ସଚିବ ଥାନ୍ତି ଅରବିନ୍ଦ ପାଢ଼ୀ, ସେ ମୋତେ କହିଲେ ଯେ ଆପଣ ଗୋଟେ ଲୋଗୋ ଡିଜାଇନ କରିକିରି ପଠାନ୍ତୁ, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବେ। ମୁଁ ତାଙ୍କୁ ମନା କଲି। ମୁଁ କହିଲି, ସାର୍ ଦେଖନ୍ତୁ, ମୋଠୁ ଆହୁରି ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଯେ ଆପଣ ତାଙ୍କୁ କୁହନ୍ତୁ, ସେମାନେ କରିବେ। ଆଉ ମୋଠୁ ସେ ବଳଦେବ ମହାରଥା ଭଲ କରିବେ, ଅନ୍ୟ ଆର୍ଟିଷ୍ଟ ମାନେ ଭଲ କରିବେ। ନାଇଁ ନାଇଁ, ଆମେ ସମସ୍ତଙ୍କୁ ମାଗୁଛୁ, ଆହୁରି ଏମିତି ବହୁତ ଆର୍ଟିଷ୍ଟକୁ ଲୋଗୋ ଡିଜାଇନ ମାଗୁଛୁ, ଆପଣ ଆପଣଙ୍କଟା କରିକିରି ପଠାଇ ଦିଅନ୍ତୁ। ମୁଁ ସେଠୁ ଭାବିଲି, ଜଗନ୍ନାଥଙ୍କର କାହିଁକି ପ୍ରେସର ପଡ଼ିଲା ମୋ ଉପରେ? ମୁଁ ଭାବିଲି ବୋଧେ ଜଗନ୍ନାଥ ଚାହୁଁଛନ୍ତି କି କିଛି। ପୁଣି ହଁ, ସେତେବେଳେ ମୋର ଗୋଟେ ଏକ୍ଜିବିସନ୍ ଥାଏ ଦିଲ୍ଲୀରେ। ମୋ ସ୍ତ୍ରୀ ମୋତେ କହିଲା ଯେ ତୁମେ ଜଗନ୍ନାଥଙ୍କ ଉପରେ ଗୋଟେ ପେଣ୍ଟିଂ କରିକି ନେଇକି ଯାଅ, ଦିଲ୍ଲୀରେ ଏକ୍ଜିବିସନ୍ କରିବ। ମୁଁ ତାଙ୍କ କଥାକୁ ଏଡ଼େଇ ଦେଲି। ମୁଁ କହିଲି, ଜଗନ୍ନାଥଙ୍କ ଉପରେ ଏକ୍ଜିବିସନ୍ କରିକି ନେଲେ ଦିଲ୍ଲୀରେ କେହି ସେ ପେଣ୍ଟିଂ କିଣିବେନି, ଆଉ ଦିଲ୍ଲୀରେ ଅନ୍ୟମାନେ ହୁଏତ ଜଗନ୍ନାଥଙ୍କ ବାବଦରେ ଏତେ ଜାଣିନଥିବେ କି ରିଲିଜିଅନ୍ ଉପରେ ଗୋଟେ ପେଣ୍ଟିଂ ହେବ। ଥାଉ। ତା କଥାକୁ ଏଭଏଡ଼ କଲା ପରେ ପୁଣି ଜଗନ୍ନାଥ ମୋ ଉପରେ ପ୍ରେସର ପକାଇଲେ। ମୁଁ ତେଣୁ ଟୋଟାଲି ଗୁରୁତ୍ୱ ଦେଲିନି। ଅତି ଖାମଖିଆଲି ଭାବରେ ଗୋଟେ ସ୍କେଚ୍ କରିକିରି, ମୋ ପାଖରେ ମୋର ଜଣେ ଡିଜାଇନର ରହନ୍ତି ଛତ୍ରପତି ବିଶ୍ୱାଳ, ସେ ତାକୁ କରିକିରି ସାଙ୍ଗେ ସାଙ୍ଗେ ଅରବିନ୍ଦ ପାଢ଼ୀଙ୍କ ପାଖକୁ, ମାନେ ଆମର ଯେଉଁ ସେକ୍ରେଟାରୀରେ, ପଠାଇଦେଲି, ଯେଉଁଟାକି ମୋ ଦାୟିତ୍ୱରୁ ମୁକ୍ତି ମିଳିବା ପାଇଁ। କିନ୍ତୁ ମୋଟା ଯେ ସିଲେକ୍ସନ୍ ହେବ, ସିଲେକ୍ସନ୍ ପରିସର ଭିତରକୁ ଆସିବ, ତା ପ୍ରତି ମୁଁ ଗୁରୁତ୍ୱ ଦେଇନଥିଲି। ତାପରେ ମୁଁ ଦିଲ୍ଲୀ ଏକ୍ଜିବିସନ୍କୁ ପଳାଇଗଲି। କେତେ ଦିନ ପରେ ସେଠି ଦିଲ୍ଲୀରେ ଥିଲାବେଳେ ମୋ ପାଖକୁ ଟେଲିଫୋନ୍ କଲା ଯେ ଆପଣଙ୍କ ଡିଜାଇନଟା ଫାଇନାଲ୍ ହେଇଯାଇଛି, ଆଉ ଆପଣଙ୍କର ଟିକେ ଖାଲି ଟିକେ କରେକ୍ସନ୍ କରନ୍ତୁ। ମୁଁ ନଭ କଳେବର ଲେଖିଦେଇଥିଲି। ସେ କହିଲେ, ନା ନା, ନବ କଳେବର ହେବ, ଆପଣ ସେଇଟାକୁ କରେକ୍ସନ୍ କରିକିରି ପଠାନ୍ତୁ। ଯେ ସେଇଟା ତ ହେଲା, ବହୁ ଭାବରେ ସେ ଲୋଗୋ ଡିଜାଇନ୍ ଚାଲିଲା। ସେସବୁ ଡାକ ଟିକଟ ବି ହେଇଛି। ସେଇଟା ପ୍ରତ୍ୟେକ ଦିନ ଯେତେବେଳେ ସେ ନବକଳେବର ଟାଇମ୍ରେ ଯେ କାଗଜରେ ଯେତେବେଳେ ଆସେ ସେ ଲୋଗୋ ଡିଜାଇନ୍, ମୂଳରୁ ଶେଷ ପର୍ଯ୍ୟନ୍ତ କେତେ ଜାଗା ମୋ ଡିଜାଇନ୍ ବାହାରିଛି, ମୁଁ ତାକୁ ଦେଖି ପକାଏ ଖବରକାଗଜରେ। ପ୍ରକୃତରେ ବହୁଳ ଭାବରେ ସେ ଲୋଗୋ ଡିଜାଇନ୍ ଚାଲିଥିଲା। ସେଥିପାଇଁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କର ମୋ ପ୍ରତି ଅଶେଷ କରୁଣା ନିଶ୍ଚିତ ଭାବରେ ରହିଛି। ଜଣେ ଚିତ୍ରକାର ଭାବରେ ଆପଣଙ୍କର ଲକ୍ଷ୍ୟ ପୂରଣ ହୋଇଛି କି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲକ୍ଷ୍ୟ ପୂରଣ ହେଇଛି। ମୁଁ ସେଥିପାଇଁ ପରିଶ୍ରମ କରିଛି ଯେ ସେଥିପାଇଁ ଆଜୀବନ, ମୁଁ ତ ଅବସର ନେଲିଣି, ମୁଁ ଅଧ୍ୟାପନା ଦାୟିତ୍ୱରେ ଥିଲି ଗୋଟେ ମହାବିଦ୍ୟାଳୟରେ। ମୁଁ ପିଲାମାନଙ୍କ ସାଙ୍ଗରେ, ପିଲାଙ୍କୁ ପାଠ ପଢ଼େଇଛି, ପିଲାମାନଙ୍କ ସାଙ୍ଗରେ ଘାଣ୍ଟି ଚକୁଟି ହେଇଛି, ପିଲାମାନଙ୍କ ସାଙ୍ଗରେ ଷ୍ଟଡି ଟୁର୍ ଯାଇଛି ଏବଂ ପିଲାମାନଙ୍କ ସାଙ୍ଗରେ ମୁଁ ବହୁତ ସମୟ କଟେଇଛି, ଯେଉଁଟାକି ମୋ ଜୀବନରେ ମୁଁ ଭୁଲି ପାରିବିନି। ମୁଁ ବହୁତ ଶାନ୍ତି ସେଥିରେ ପାଇଛି। ଆଉ କ'ଣ ପାଇଥାନ୍ତି? ତ ମୁଁ ଏଇ ଯେଉଁ କଲେଜକୁ ଆସୁଛି ବର୍ତ୍ତମାନ, ମୋ ଅବସର ପରେ ବି, ମୋର ଜଣେ ହିତାକାଂକ୍ଷୀ ମୋତେ କହିଲେ, ତୁମେ ଯେତେବେଳେ ଯିବ ସେ କଲେଜକୁ, କିଏ ଡାକୁ ବା ନ ଡାକୁ, ତୁମେ ସେ କଲେଜକୁ ଯିବ, ବାହାରେ ଥାଇକିରି ସେ କଲେଜକୁ ଚାହିଁକି ତାକୁ ଧନ୍ୟବାଦ ଜଣାଇବ, କାହିଁକି ନା ତୁମେ ସେଇଠୁ ତୁମର ଭବିଷ୍ୟତ ଗଢ଼ିଛ ଏବଂ ଅନେକ ପିଲାଙ୍କର ଭବିଷ୍ୟତ ମଧ୍ୟ ତୁମ ଦ୍ୱାରା ଗଢ଼ା ହେଇଛି। ତେଣୁ କେହି ନ ଡାକିଲେ ବି, 5 ମିନିଟ୍ ସମୟ ଥିଲେ ବି ତୁମେ କଲେଜକୁ ଧନ୍ୟବାଦ ଦେଇକରି ଆସିବ। ସେଇଟା ଗୋଟେ ଗଲା, ମୋର ଉଦ୍ଦେଶ୍ୟ ପୂରଣ ହେଇଛି। ତା ସଙ୍ଗେ ସଙ୍ଗେ ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବହୁତ ଏକ୍ଜିବିସନ୍ କରିଛି, ବହୁତ ଇଭେଣ୍ଟ ବି କରିଛି, ବହୁତ କଥା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାଇଁ ମୁଁ କାମ କରିଛି। ଲାଷ୍ଟକୁ ବି ଓଡ଼ିଶା ଲଳିତ କଳା ଏକାଡେମୀରେ ବି ମୁଁ ସଚିବ ଦାୟିତ୍ୱରେ ଥିଲି, ଯାହାକି ବୋଧେ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ବହୁତ କଥା କରିବା ପାଇଁ ବି, ସକ୍ସେସ୍ ହେଇଛି। ଜଗନ୍ନାଥକୁ ବସେଇକରି ମୋ ଆଗରେ ମୁଁ ସବୁ କଥା ତାଙ୍କୁ ସମର୍ପିତ କରିକି କାମ କରିଛି। ମୁଁ ଖୁସି, ମୁଁ ଖୁସି ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ଯାହାଟା ହେବାକୁ ଚାହିଁଥିଲି ହେଇପାରିଛି। ହୁଏତ ବହୁତ କଥା ଆହୁରି ହେଇପାରିଥାନ୍ତି, ମୁଁ ଜାଣିନି ଆହୁରି ବହୁତ କଥା କ'ଣ ଥାଇପାରେ ଆଗକୁ ବୋଲିକିରି, କି ବହୁତ ଆଶା ବି ରଖିନାହିଁ। ଆଶା ରଖିଲେ ହୁଏତ ନ ପାଇଲେ କି ନ ହେଇପାରିଥିଲେ ମୋତେ କଷ୍ଟ ଲାଗିଥାନ୍ତା। ମୁଁ ସେ ପ୍ରକାର କିଛି ଆଶା ବି ରଖିନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେହେତୁ ଆପଣ ଜୀବନରେ ଗୋଟେ ଅଲଭ୍ୟ କ୍ୟାରିୟର ଅପସନ୍ ଚୟନ କରିଛନ୍ତି, ଏଥିରେ ଆପଣଙ୍କର ସଂଘର୍ଷ କିପରି ଥିଲା? ସଂଘର୍ଷ ତ ନିଶ୍ଚିତ ରହିବ ପ୍ରତିଟି ଜିନିଷରେ। ଆପଣ ଘରୁ ବାହାରୁଛନ୍ତି ରାସ୍ତାକୁ, ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଯଦି ଆପଣ ଭାବିବେ ଯେ ରାସ୍ତାରେ ସମସ୍ତେ ହଟିଯିବେ, ମୁଁ ଏକୁଟିଆ ଯିବି, ସେଇଟା କେବେ ସମ୍ଭବ ନୁହଁ। ରାସ୍ତାରେ ବହୁତ ଗାଡ଼ି ଆସିବ, ଘୋଡ଼ା ଆସିବ, ଲୋକ ଆସିବେ, ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ବି ଆସିବ, ତା ମଧ୍ୟରେ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଆପଣ ସ୍କୁଟରରେ ଯାଆନ୍ତୁ କି ଚାଲି ଚାଲି ଯାଆନ୍ତୁ କି ଗାଡ଼ିରେ ଯାଆନ୍ତୁ କି କାରରେ ଯାଆନ୍ତୁ, ରାସ୍ତାରେ ସମସ୍ତେ ତାଙ୍କ ବାଟରେ ଚାଲିବେ, ବାଧାବିଘ୍ନ ତ ନିଶ୍ଚିତ ଆସିବେ। ଆପଣ ଆପଣଙ୍କ ଲକ୍ଷ୍ୟରେ ପୂରଣ କରିବା ପାଇଁ ତା ସଙ୍ଗେ ସଙ୍ଗେ ଚାଲିବ, ସେଇଟା ବି ମଧ୍ୟ ଗୋଟେ ଲଢ଼େଇ। ତେଣୁ ଜୀବନ ଯେଉଁ ଗନ୍ତବ୍ୟ ପଥରେ ତ ଲଢ଼େଇ ତ ନିଶ୍ଚିତ ଆସିଛି। ମୁଁ ଛୋଟିଆ କଥାଟେ କହୁଛି, ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ପାଠପଢ଼ା ସରିଲା ମୋର ଖଲିକୋଟ ଆର୍ଟ କଲେଜରେ, ମୁଁ ପ୍ରଥମେ ଚାକିରି କଲି ଖବରକାଗଜରେ। ଏ ଯେଉଁ ସମ୍ବାଦ କାଗଜ ବାହାରୁଛି ଖବରକାଗଜରେ, ସେତେବେଳକୁ କାଗଜ ବାହାରି ନଥିଲା। ସେଠୁ ଆସିକି ଜଏନ୍ କରିଗଲି, ମୋତେ ସେମାନେ ବି ଇଣ୍ଟରଭ୍ୟୁ କରିକି ରଖିଦେଲେ। ମୁଁ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ତାଙ୍କର ଡିଜାଇନର ଥିଲି। ଯେ ସେତେବେଳେ ରହିବା ପାଇଁ ମୁଁ ଜାଗା ପାଇନଥିଲି ଭୁବନେଶ୍ୱରରେ, କାରଣ ବ୍ୟାଚଲର, ଘର ବି ଲୋକ ଦେବାକୁ ନାରାଜ, ତାପରେ ଖବରକାଗଜ ବାଲା। ଯେତେବେଳେ ଏସବୁ ଦୃଷ୍ଟିରୁ ଲୋକମାନଙ୍କର ଯେ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଥାନ୍ତି, ଘର ଦେଉନଥାନ୍ତି। ଜଣେ ଲୋକକୁ ରିକ୍ୱେଷ୍ଟ କରିକି ମୁଁ ତାଙ୍କ ସିଡ଼ି ଘରେ 8 ଦିନ ରହିଛି। ମୁଁ କହିଲି ଦେଖନ୍ତୁ, ଆଉ ମୋତେ ମୁଁ ଘର ପାଇନାହିଁ, ମୁଁ ଆପଣଙ୍କ ସିଡ଼ି ଘରେ ରହିଯିବି। ଆଉ ସେଠୁ ସେ ମୋତେ ବି ସେ ସିଡ଼ି ଘରେ ବି ଦେଇଥିଲେ। ଗୋଟେ ମଶାରୀ ଟାଙ୍ଗିବା ପାଇଁ ରାତିରେ ସିଡ଼ିର ବାଡ଼ରେ 2ଟା ମୁଁ ମଶାରୀ ଟାଙ୍ଗିଛି, ଆଉ ସାଇକେଲ ଡେରି ଦେଇକି ସାଇକେଲ ହ୍ୟାଣ୍ଡେଲରେ ଗୋଟେ କ୍ୟାରିୟରରେ ଗୋଟେ ମଶାରୀ ବାନ୍ଧିକି ମୁଁ ରାତିରେ ଶୋଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ଏବେ ବି ମୁଁ ଭାବେ, କାହାକୁ ବି କହିବାକୁ ମୁଁ କୁଣ୍ଠାବୋଧ କରେନି, କାରଣ ମୁଁ ତ ସେ ପ୍ରକାର ପରିସ୍ଥିତି ଭିତରେ ଆସିଛି। ତାପରେ ଗାଁରୁ ଆସିଛି ଯେତେବେଳେ, ନିଶ୍ଚିତ ଭାବରେ ବହୁତ ଝଡ଼ଝଞ୍ଜା ଆମକୁ ଫେସ୍ କରିବାକୁ ପଡ଼ିଛି। ସହରିଆ ଢାଞ୍ଚାରେ ଚଳିବା ବି କଷ୍ଟ ହେଇଛି, କିନ୍ତୁ ବହୁତ ସଂଘର୍ଷ ଆସିଛି। ଆଉ ସଂଘର୍ଷର ସମାଧାନ ଗୋଟେ ଜିନିଷ ହେଲା ଉଦ୍ୟମ। ଆପଣ ଯଦି ଉଦ୍ୟମ କରିବେ, ଯଦି ପ୍ରଚେଷ୍ଟା କରିବେ, ସଂଘର୍ଷରେ ନିଶ୍ଚିତ ଭାବରେ ତାର ସମାଧାନ ହେଇପାରିବ ଏବଂ ସଂଘର୍ଷରେ ନିଶ୍ଚିତ ଭାବରେ ଆପଣ ଜିତିପାରିବେ। ଆପଣଙ୍କର ଗୁରୁ କିଏ? ଗୁରୁ କାହାକୁ କହିବି? ପ୍ରଥମତଃ କହିବି ମୋର ବାପା ମା ହେଲେ ମୋର ଗୁରୁ, ଯେଉଁମାନଙ୍କ ଦୟାରୁ ମୁଁ ଏତେ ବଡ଼ ହେଇଛି, ମୋ ପରିଚୟ ସୃଷ୍ଟି ହେଇଛି। ବୁଝିଲେ କି? ମୋତେ ଅନେକ କହନ୍ତି ଯେ ତୁ କ'ଣ ତୋ ବାପାଙ୍କ ଭଳିଆ ଦେଖା ହେଲୁଣି ବୋଲି କହନ୍ତି। ଯେତେବେଳେ ମୋତେ ଖୁସି ଲାଗେ ଯେ ମୋ ବାପାଙ୍କର ଛାପ ମୋ ଉପରେ ପଡ଼ିଛି ବୋଲିକିରି। ହୁଏତ ମୋତେ ଦେଖିକି ବି କେହି କେହି ମୋ ବାପାଙ୍କୁ ମନେ ପକାନ୍ତୁ ବୋଲିକିରି ମୁଁ ଭାବେ, କାରଣ ମୋ ବାପା ତ ଆର୍ଟିଷ୍ଟ ନଥିଲେ ନା। ମୋର କାର୍ଯ୍ୟକଳାପକୁ ଦେଖିକି ହୁଏତ ତାଙ୍କୁ କେହି ମନେ ନ ପକାନ୍ତୁ, ଅଲଗା ଜିନିଷ, ଆଟଲିଷ୍ଟ ମୋ ଚେହେରାରୁ ଦେଖିକିରି ମୋ ବାପାଙ୍କୁ କେହି ବି ମନେ ପକାନ୍ତୁ, ସେଥିପାଇଁ ମୋତେ ଖୁସି ଲାଗେ। ଆଉ ନିଶ୍ଚିତ ଭାବରେ ସେ ବାପା ମା ହେଲେ ପ୍ରଥମ ଗୁରୁ। ତାପରେ ମୋର ନାରାୟଣ ପ୍ରସାଦ ପଣ୍ଡା ବୋଲିକି ଜଣେ, ଯିଏକି ମୋତେ ଏଠି ପଠେଇଛନ୍ତି, ସିଏ ମୋର ଜଣେ ଗୁରୁ ଭଳିଆ। ତାପରେ ବିନୋଦ ରାଉତରାୟ, ମୁଁ ଯାହାଙ୍କ ପାଖରେ ପାଠ ପଢ଼ିଛି ଖଲିକୋଟ ଆର୍ଟ କଲେଜରେ, ସେ ତାଙ୍କର ଗୋଟେ ପୁଅ ଭଳିଆ ବି ମୋତେ ଦେଖନ୍ତି, ତେଣୁ ସେ ବି ମୋ ପାଇଁ ତାଙ୍କର ବି ବହୁତ ଅବଦାନ ରହିଛି। ଯେ ପ୍ରତିଟି ଜିନିଷରେ ବିଭିନ୍ନ ପରିସ୍ଥିତିରେ ଯେ ନିଶ୍ଚିତ ଜଣେ ଜଣେ ଗୁରୁ ବି ରହିବା ସ୍ୱାଭାବିକ। ମୁଁ ୱାଟର କଲର୍ କାହା ପାଖରୁ ଶିଖିଲି, ତାଙ୍କ ପାଖ ସେ ବି ମୋର ଗୁରୁ। ତ କାହା ପାଖରୁ ଥିଓରି ଶିଖିଲି, ସେ ବି ମୋର ଗୁରୁ। କାହା ପାଖରୁ ଗ୍ରାଫିକ୍ କାମ ଶିଖିଲି, ସେ ବି ମୋର ଗୁରୁ। ତେଣୁ ଦୁନିଆରେ ଜଣିଏ ଗୁରୁକୁ ଧରିଥିବେ ସେ ଯେ ସେମିତି କିଛି ନାହିଁ, ଯେ ଯାହାଠୁ ଯାହା ଶିଖିବାର ସୁଯୋଗ ମିଳିଲା ସେ ଆପଣଙ୍କ ପାଇଁ ଗୁରୁ। ନିଶ୍ଚିନ୍ତ ଭାବରେ କଲେଜ ଲାଇଫ୍ର ଅନୁଭୂତି ଆମ ଦର୍ଶକମାନଙ୍କୁ ଟିକେ ସେୟାର କରିବାକୁ ଚାହିଁବେ କି? ମୁଁ ବହୁତ ଚୁପଚାପ ଥିଲି କଲେଜରେ, ଅନ୍ୟମାନଙ୍କ ସାଙ୍ଗରେ ମୁଁ ମିଶେ ନାହିଁ, ବହୁତ କମ୍ ମିଶେ। କାହିଁକିନା ଯେତେବେଳେ ମୁଁ ଫାର୍ଷ୍ଟ ଇୟର୍ରେ କଲେଜରେ ପହଞ୍ଚିଲି, ଆମର ହାଲକା ହାଲକା ରେଗିଂ ହୁଏ। ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ଡାକନ୍ତି ତାଙ୍କ ରୁମ୍କୁ, ବିଭିନ୍ନ ପ୍ରକାର ମାନସିକ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ବି ପଚାରନ୍ତି, କିନ୍ତୁ ମୋତେ କେହି ସେଇ ପ୍ରକାର ହଇରାଣ କରିନାହାନ୍ତି। କାହିଁକିନା ମୁଁ ଗୀତ ଗାଉଥିଲି। ସିନିୟର ପିଲାମାନେ ତାଙ୍କ ରୁମ୍କୁ ଡାକନ୍ତି, ଏଇ ଦୁଇଟା ଗୀତ ଗା, ଗୀତ ଗାଇଦିଆ, ସେଇ ଗୀତଟା ଗାଇଲୁ, ସେ ଗୀତଟା ଗାଇଲୁ। ମୁଁ ଦୁଇଟା ଗୀତ ଗାଇଦେଲେ ସେମାନେ ଯା ବଢ଼ିଆ ହେଲା, ଠିକ୍ ଅଛି ଯା। ତେଣୁ ମୋତେ ଆଉ କିଛି ସେମାନେ ହଇରାଣ କରନ୍ତି ନାହିଁ। ତାପରେ ମୁଁ ଅଧିକ ସମୟ ଟାଇମ୍ ଦେଇଛି ପାଠ ପଢ଼ିଲା ବେଳେ। ମୁଁ ଅନେକଙ୍କ ସାଙ୍ଗରେ ଅନେକଟା ମିଶେ ନାହିଁ, ପ୍ରାୟ ଚୁପଚାପ ଟିକେ ରହେ। ବହୁତ ମୋର ଲିମିଟ୍ ସାଙ୍ଗ ଥାଆନ୍ତି, ଯେଉଁମାନଙ୍କ ସାଙ୍ଗରେ କି ମୋର ଭଲ ମନ୍ଦ ମୁଁ ସେୟାର କରେ। ଜେନେରାଲ କଲେଜରେ ବି ସେମିତି ବିଭିନ୍ନ ଆକ୍ଟିଭିଟିଜ୍ରେ ମୁଁ ଭାଗ ନିଏ। ଗୀତ କମ୍ପିଟିସନ୍, ଡ୍ରାମାରେ ବି ମୁଁ ବେଷ୍ଟ ଆକ୍ଟର ପ୍ରାଇଜ୍ ବି ପାଇଛି। ସେତେବେଳେ ପାଠ ପଢ଼ିଲା ବେଳେ ବି ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଗୀତ ଗାଇବାକୁ ଚାନ୍ସ ପାଇଥିଲି। ମୋର ଫାଇନାଲ୍ ଇୟର୍ରେ, ଖଲିକୋଟରେ ଯେତେବେଳେ ଫାଇନାଲ୍ ଇୟର୍ ପଢ଼ୁଥିଲି, ମେ 24 ତାରିଖ ଦିନ ମୋର ଫାଷ୍ଟ ବ୍ରଡ଼କାଷ୍ଟିଂ ହେଇଥିଲା ଅଲ୍ ଇଣ୍ଡିଆ ରେଡ଼ିଓରେ। ଯୁବବାଣୀରେ ଦୁଇଟା ଗୀତ ହେଇଥିଲା। ତେଣୁ ସେ ମୋର ବହୁତ ଗୋଟେ ବଡ଼ ଅନୁଭୂତି। ଗୀତ ରେକର୍ଡ଼ିଂ ସାରିକିରି ବସ୍ରେ ଯିବା ପର୍ଯ୍ୟନ୍ତ, ମୁଁ ଗୋଟେ ରିକ୍ସାରେ ଆସିଲି, ମୁଁ ଜାଣିପାରିଲି ନାହିଁ ଯେ ରାସ୍ତାଟା କେମିତି ସରିଗଲା ବୋଲିକିରି। ଆଉ ରିକ୍ସାବାଲା କହିଲା, "ଆଜ୍ଞା ବାବୁ, ବସଷ୍ଟାଣ୍ଡ ହେଇଗଲା।" ତେଣୁ ମୁଁ ଓହ୍ଲେଇ ପଡ଼ିଲି ଏବଂ ବସ୍ରେ ଉଠିଗଲି। ବସ୍ରେ ଉଠି ଯାଇକି ମୋ ଗାଁରେ ପହଞ୍ଚିବା ଭିତରେ ବହୁତ ବହୁତ କଥା ମୁଁ ଭାବି ଯାଇଛି। ଖାଇବି ନାହିଁ, ଭୋକ ଲାଗୁଛି, କିନ୍ତୁ ଭୋକଟାକୁ ମୁଁ ଭୁଲି ଯାଇଛି। ମୁଁ ଗୋଟେ ଦିନରେ ହାଏଷ୍ଟ ଚିଠି ଲେଖିଛି 34 ଖଣ୍ଡ, ମାନେ ମୋ ସାଙ୍ଗମାନଙ୍କ ପାଖକୁ। ଖରା ଛୁଟି ସେତେବେଳେ, ସବୁ ଶୁଣିବେ ବୋଲିକିରି ଯୁବଦର୍ଶନରେ ସମସ୍ତଙ୍କ ପାଖକୁ ମୁଁ ସବୁ ଚିଠି ଲେଖିଲି। ସେତେବେଳେ ତ ଆଉ ମୋବାଇଲ, SMS ଏସବୁ କିଛି ନଥିଲା। ତେଣୁ ମୁଁ ଚିଠି ଲେଖିଛି ଏବଂ ଏନ୍ସାର୍ ଫେରିଛି। ଗୋଟେ ଦିନରେ ହାଏଷ୍ଟ ମୋର 11 ଖଣ୍ଡ ଚିଠି ଫେରିଛି, ମାନେ ଯେଉଁଟାକି ବହୁତ ଖୁସିରେ ମୁଁ ସେ ସମୟଟା ଥିଲି ଯେ ମୁଁ ନିଜେ ନିଜେ ଭାବିଲି ଯେ ହଁ, ମୁଁ ଗାଉଛି, ମୋର ଗୀତ ରେଡ଼ିଓରେ ବାଜୁଛି ବୋଲିକିରି। ଯେ ତେଣୁ ଏମିତି ଗୋଟେ ମୋର ସେଇଟା ପାଠ ପଢ଼ା ବେଳର ଗୋଟେ ବଡ଼ ଅନୁଭୂତି। ରାଜ୍ୟରେ ଖୁବ୍ କମ୍ ଚିତ୍ରକାର ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ କରିପାରିଛନ୍ତି। ଏଥିରେ ଆପଣ କ'ଣ କହିବେ? କମ୍ ନୁହେଁ, ବହୁତ, ଆଗ ଅପେକ୍ଷା ବହୁତ ଚିତ୍ରଶିଳ୍ପୀ ଅଛନ୍ତି ଯେଉଁମାନେ କି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। କମ୍ ନୁହନ୍ତି। ଶୁଣନ୍ତୁ, ଯିବା ପାଇଁ ହେଲେ ଗୋଟିଏ ଜିନିଷ ହେଲା ଅଦୃଶ୍ୟ ଶକ୍ତି, ଯେ କାହାକୁ କେଉଁ ଅଦୃଶ୍ୟ ଶକ୍ତି ନେଇକି ଉପରେ ପହଞ୍ଚେଇବ, ସେଇଟା ଗୋଟେ ଜିନିଷ। ତାପରେ ଉଦ୍ୟମ, ପ୍ରଚେଷ୍ଟା ଏବଂ ନିଷ୍ଠାପର ଭାବରେ ପରିଶ୍ରମ, ସିଏ ବି ମଣିଷକୁ ବହୁତ ଉପରକୁ ନେଇନିଏ। ଆଉ ମୁଁ କେବେ କହିପାରିବି ନାହିଁ ଯେ ଓଡ଼ିଶାରୁ କମ୍ ଆର୍ଟିଷ୍ଟ ଯାଇଛନ୍ତି। ଆପଣ 10 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ତଳର କଥା ଭାବନ୍ତୁ, କେତେ ଜଣ ଆର୍ଟିଷ୍ଟ ଯାଇଥିଲେ ଓଡ଼ିଶାରୁ ବାହାରକୁ ଏକ୍ଜିବିସନ୍ କରିବା ପାଇଁ କି ବାହାରେ ଇଏ କରିବା ପାଇଁ? ଏବେ ବହୁତ ଆର୍ଟିଷ୍ଟ ଗଲେଣି। ବହୁତ ଆର୍ଟିଷ୍ଟମାନଙ୍କ ପାଇଁ ବି ବାଟ ବି ଖୋଲିଗଲାଣି ଏବଂ ସେମାନେ ମୁଁ ବର୍ତ୍ତମାନ କହିବାକୁ ଗଲେ ବହୁତ ଭଲରେ ଅଛନ୍ତି। ଓଡ଼ିଶାର ଆର୍ଟିଷ୍ଟମାନେ ବହୁତ ନାଁ କରିଛନ୍ତି। ବହୁତ ଅଲ୍ ଓଭର୍ ଇଣ୍ଡିଆ ଦେଖିବାକୁ ଗଲେ ବି ଓଡ଼ିଆ ଆର୍ଟିଷ୍ଟମାନଙ୍କର ଗୋଟେ ସ୍ଥିତି ଅଛି। ଆପଣ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ଯେଉଁ ଦିଲ୍ଲୀରେ, ନ୍ୟାସନାଲ୍ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀରେ, ସେଠି ଯେ ଡିଜି ଅଛନ୍ତି ଆମର ବିକେ କଲେଜ ପିଲା, ଓଡ଼ିଶା ଲୋକ। ଏବଂ ବହୁତ ବହୁତ ଜାଗାରେ ବି ଆର୍ଟିଷ୍ଟମାନେ ଅଛନ୍ତି, ଓଡ଼ିଶାର ଲୋକ ବି ଅଛନ୍ତି। ନାହାନ୍ତି କେଉଁଠି? ବହୁତ ଭଲରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ସାର୍, ଆପଣ ଯେହେତୁ ମାନେ ଯେମିତିକି ଆମେ ଜାଣିଛୁ, ଆପଣଙ୍କର ସ୍କଲ୍ପଚର୍ସ, ଆପଣଙ୍କ ଆୱାର୍ଡ଼ସ୍, ନିହାତି ଭାବରେ ଆପଣ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗର୍ବ। ଆପଣ ସେଇ ବିଷୟରେ କିଛି କୁହନ୍ତୁ। ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଆୱାର୍ଡ଼, ଯେଉଁ ଜାତୀୟ କ୍ରୀଡ଼ା ପୁରସ୍କାରର ଟ୍ରଫି ବାବଦରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ 2009 ମସିହାରେ କମନୱେଲ୍ଥ ଗେମ୍କୁ ଆଖି ଆଗରେ ରଖିକିରି ଯେ ଭାରତ ସରକାର ଚାହିଁଲେ ସେ ଟ୍ରଫି ଗୁଡ଼ାକର ଡିଜାଇନକୁ ବଦଳାଇବା ପାଇଁ, ଯାହା ଯେଉଁ ଗୁଡ଼ାକ ଟ୍ରଫି ଆଗରୁ ଦିଆଯାଉଥିଲା ସେତେ ଉନ୍ନତ ମାନର ହେଇନଥିଲା। ତେଣୁ ମନ୍ତ୍ରୀ ଚାହିଁଲେ, ଏମ୍ ଏସ୍ ଗିଲ୍ ଥାଆନ୍ତି ସେତେବେଳେ ମନ୍ତ୍ରୀ, ଯେ ଅଲ୍ ଓଭର୍ ଇଣ୍ଡିଆ ସେମାନେ ଡିଜାଇନ୍ ବା ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଏବଂ ବହୁତ ଆର୍ଟିଷ୍ଟ ମଧ୍ୟ ଦେଇଥିଲେ ସେ ଡିଜାଇନ୍। ମୁଁ ମଧ୍ୟ ଦେଇଥିଲି। ପ୍ରଥମ ଫେଜ୍ରେ ସେମାନେ ଅର୍ଜୁନ ଆଉ ଦ୍ରୋଣାଚାର୍ଯ୍ୟ ଦୁଇଟା ପୁରସ୍କାର ପାଇଁ ମାଗିଥିଲେ, ଯେ ତା ଭିତରେ ସମସ୍ତଙ୍କୁ ପଛରେ ପକାଇକିରି ମୋର ଡିଜାଇନ୍ ସେଠି ସିଲେକ୍ସନ୍ ହେଇଥିଲା। ଯେ ତାପରେ ମୋତେ ମନ୍ତ୍ରୀ ବି ଡାକିଥିଲେ ନିଜେ, କହିଲେ ଯେ ମଡ଼େଲ୍ କରିକି ଦିଅନ୍ତୁ। ପ୍ରଥମେ 2D sketch ଥିଲା, ତାପରେ 3D model ହେଲା, ତାକୁ ବି ପସନ୍ଦ କଲେ। ଏବଂ ମନ୍ତ୍ରୀ ତାପରେ ଆଉ ଯେଉଁ ଧ୍ୟାନଚାନ୍ଦ ଆଉ ତେଞ୍ଜିଙ୍ଗ ନର୍ଗେ, ସେ ତାକୁ ବି କହିଲେ ଯେ ନାଇଁ, ଡାଇରେକ୍ଟ ସେ ଆର୍ଟିଷ୍ଟକୁ ସାହୁକୁ ଦେଇଦେବ ବୋଲିକିରି କହିଲେ। ମୁଁ ତାକୁ ସେଇଟା ବି କରିକି ଦେଲି ଚାରିଟା ଯାକ। ସେଥିପାଇଁ ମୋତେ ଅଶୋକା ହଲ୍ରେ ମଧ୍ୟ ସମ୍ମାନିତ କରାଯାଇଛି, ରାଷ୍ଟ୍ରପତି ଭବନରେ। ଆଉ ସେଇଟା ମୋର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଯେତେବେଳେ ପ୍ରତିବର୍ଷ ଅଗଷ୍ଟ 29ରେ ସ୍ପୋର୍ଟସମ୍ୟାନ୍ ମାନେ ଅର୍ଜୁନ ପୁରସ୍କାର କି ଦ୍ରୋଣାଚାର୍ଯ୍ୟ ପୁରସ୍କାର କି ସବୁ ଟ୍ରଫି ପାଆନ୍ତି ନା, ସେତେବେଳେ ମୋ ଛାତି କୁଣ୍ଡ ମୁଣ୍ଡ ହେଇଯାଏ। ମାନେ ଯେଉଁଟାକି ବୋଧେ ମୁଁ ଏକୁଟିଆ ବି ଖୁସି ହେଉଥିବି ଯେ ସେମିତି କିଛି ନାହିଁ, ବୋଧେ ସାରା ଓଡ଼ିଶାର କ୍ରୀଡ଼ାପ୍ରେମୀ ତଥା ଜନସାଧାରଣ ବି ଦେଖିକି ଭାବୁଥିବେ ଯେ ଏଇଟା ଜଣେ ଓଡ଼ିଶା ଲୋକ ଡିଜାଇନ୍ କରିଛି, ଆଉ ଏଇଟା ଓଡ଼ିଶାରୁ ବି ତିଆରି ହେଇକରି ଯାଉଛି ବୋଧେ। ନିଶ୍ଚିତ ଭାବରେ ତାକୁ ମନେ ପକାଉଥିବେ, ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେ ଟ୍ରଫି ଦିଆଯାଉଥିବ ମୁଁ ନିଶ୍ଚିତ ଭାବରେ ସେଇଠି ଲୋକ ମୋତେ ମନେ ପକାଇବେ। ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଏହା ରହିବ ଯେ ଏବେ କରୋନା ସମୟ, ବହୁତ କିଛି ବଦଳି ଯାଇଛି, ଆପଣ ଯୁବ ସମାଜକୁ ମୋଟିଭେଟ୍ କରିବା ପାଇଁ ବା ତାଙ୍କୁ ଇନ୍ସପାୟାର କରିବା ପାଇଁ କ'ଣ କହିବାକୁ ଚାହିଁବେ? ଶୁଣନ୍ତୁ, କରୋନାଟା ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଯେ ଆପଣ ଜାଣିଛନ୍ତି, ହସ୍ପିଟାଲରେ ଅନ୍ୟ ସବୁ ରୋଗ ଭଲ ହେଇଯିବା ଯେତିକି ସହଜ, ଯଦି ମେରୁଦଣ୍ଡଟା ଭାଙ୍ଗିଯାଏ, ସ୍ପାଇନାଲ୍ କର୍ଡ଼ ଇଞ୍ଜୁର୍ଡ଼ ହୁଏ, ଭଲ ହେବା ବହୁତ କଷ୍ଟ। ଯଦି କରୋନାଟା ଯଦି ମେରୁଦଣ୍ଡ ଭାଙ୍ଗି ଦେଉଛି ଆର୍ଟିଷ୍ଟମାନଙ୍କର, ସେ ମେରୁଦଣ୍ଡ ଆଉ ଥରେ ସଳଖିବା ପାଇଁ ବହୁତ ଟାଇମ୍ ଲାଗିବ। ଏବଂ ବହୁତ ବି ଆର୍ଟିଷ୍ଟ ଅଛନ୍ତି ହୁଏତ ସେ ମେରୁଦଣ୍ଡ ଭାଙ୍ଗିଗଲା ପରେ ତାଙ୍କର ସ୍ଥିତି ପୁରାପୁରି ବଦଳି ବି ଦେଇଛନ୍ତି, ହେଲା କି? କାହିଁକି ନା ଏ ପରିସ୍ଥିତି ଭିତରେ ଯେ ଦେଖନ୍ତୁ, ଆପଣଙ୍କର ଖାଇବା ଜିନିଷଟା ନିହାତି ଦରକାର, ପିନ୍ଧିବା ଜିନିଷଟା ନିହାତି ଦରକାର, କିନ୍ତୁ ଜଣେ ପେଣ୍ଟିଂ କିଣେ କେତେବେଳେ? ପେଣ୍ଟିଂ କିଣେ ଯେତେବେଳେ ତା ପାଖରେ ପଇସା ହୁଏ, ଅଧିକା ହୁଏ, ସବୁକିଛି ଖର୍ଚ୍ଚ ତୁଲେଇ ସାରିଲା ପରେ, ଅଧିକା ପଇସା କିଛି ଦେଖି ସାରିଲା ପରେ ତା ପାଖରେ ସେ ଭାବେ ମୁଁ ପେଣ୍ଟିଂ କିଣିବି କି ନାହିଁ, ଯଦି କିଣିବି କେତେଟା କିଣିବି, କି କେଉଁ କାହାର ପେଣ୍ଟିଂ କିଣିବି, କିମ୍ବା କେଉଁଠି ଲଗେଇବା ପାଇଁ କିଣିବି, ଏମିତି ସେ ଅନେକ କଥା ଭାବେ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ଯାହା, ଅନେକ ଆର୍ଟିଷ୍ଟ ନିଜ ପେଟକୁ ଗଣ୍ଡେ ଭଲ ଭାବରେ ଚଳେଇବା ପାଇଁ ବି, ତାଙ୍କୁ ପରିବାର ବି ଚଳେଇବା ପାଇଁ ବି ବହୁତ କଷ୍ଟ ହେଇଯାଉଛି। ତାପରେ ଏମିତି ବହୁତ ଆପଣ ସବୁ ଜାଗା ଦେଖନ୍ତୁ, ଆପଣ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ବହୁତ ବଡ଼ ବାୟର ମାନେ, ଗ୍ୟାଲେରୀ ମାନେ, ଲୋକ ତ ଯାଉନାହାନ୍ତି ଗ୍ୟାଲେରୀକୁ। ଗ୍ୟାଲେରୀକୁ ଗଲେ ସିନା ସେ ପେଣ୍ଟିଂ କିଣିବେ। ଆଚ୍ଛା, ପେଣ୍ଟିଂ ସେ କେଉଁଠୁ ଆଣିବେ? ଗ୍ୟାଲେରୀ ବାଲା କାହାଠୁ ନେବେ? ଆର୍ଟିଷ୍ଟମାନଙ୍କୁ ନେବେ। ଯେତେବେଳେ ସିଏ ତ କେଉଁଠୁ ଆଣିବେ? ଆପଣ ନିଜେ ଫିଲ୍ କରନ୍ତୁ। ଏସବୁ ପରିସ୍ଥିତି ବହୁତ ବଦଳି ଯାଇଛି। ସବୁ ମୁଁ ଜାଣିନାହିଁ, ଭଗବାନ ଖୁବ୍ ଜଲ୍ଦି ଆର୍ଟିଷ୍ଟମାନଙ୍କର ସ୍ଥିତିକୁ ବିଶେଷ କରି ବଦଳାଇ ଦିଅନ୍ତୁ, ପୁରାପୁରି ମୁଖ୍ୟ ସ୍ରୋତକୁ ପୁଣି ସେମାନେ ଆସିଯାଆନ୍ତୁ, ତାଙ୍କର ପରିସ୍ଥିତି ସୁଧୁରି ଯାଉ। ଏଇଟାକୁ ହିଁ ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ନିବେଦନ କରୁଛି, ଖୁବ୍ ଜଲ୍ଦି ସେମାନଙ୍କର ସ୍ଥିତି ଫେରି ଆସୁ। ଆଜ୍ଞା, ଏଇ ତ ଥିଲା ଆମର ପ୍ରଶ୍ନ, କିନ୍ତୁ ମୋତେ ଲାଗୁଛି କି ଆମ ଦର୍ଶକମାନଙ୍କ ମନ ଭିତରେ ଆହୁରି ଗୋଟେ ଆକାଂକ୍ଷା ଥିବ। ଆପଣ ଏତେ ସୁନ୍ଦର ଗୀତ ଗାଇଲେ, ସେଇଟା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ମନକୁ ଛୁଇଁ ଯାଇଥିବ। ସାର୍, ଶେଷକୁ ମୁଁ ବାସ୍ ଏତିକି କହିବି କି ଆଉ ଗୋଟେ ଗୀତ ବାସ୍ ଆମ ଦର୍ଶକମାନଙ୍କ ପାଇଁ ଆପଣ ଗାଇ ଦିଅନ୍ତୁ ପ୍ଲିଜ୍। ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳାମୁଖ କଳାକାର ମଣିମା ହେ ଏତିକି ମାଗୁଣି ମୋର। ମଥାରେ ଥିବ ମୋ ତୁମ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ମଥାରେ ଥିବ ମୋ ତୁମ ଛଡ଼ା ମାଳ, ମୁଖରେ ଥିବ ତୁଳସୀ, ଝୁରି ହେଉଥିବି ପ୍ରତି ନିଶାନ୍ତରେ, ନୀଳାଦ୍ରି ଶିଖରବାସୀ, ମଣିମା ହେ ଏତିକି ମାଗୁଣି ମୋର, ମଣିମା ହେ ଏତିକି ମାଗୁଣି ମୋର। ଖୁବ୍ ସୁନ୍ଦର ସାର୍, ଖୁବ୍ ସୁନ୍ଦର ସାର୍। ଯେତିକି ସୁନ୍ଦର ଆପଣଙ୍କର ଚିତ୍ରକଳା ଗୁଡ଼ିକ, ତାଠୁ ବି ଆହୁରି ସୁନ୍ଦର ଆପଣଙ୍କର ଗୀତ। ଆଶା କରୁଛି ଆମର ଏ ସାକ୍ଷାତକାର ବି ଦର୍ଶକ ବନ୍ଧୁମାନଙ୍କୁ ବହୁତ ପସନ୍ଦ ଆସିଛି। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆପଣଙ୍କ ଉପରେ ସବୁବେଳେ ଥାଉ, ଏହା ହିଁ ଆମର କାମନା। ଧନ୍ୟବାଦ, ଜୟ ଜଗନ୍ନାଥ। ନମସ୍କାର। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର ଅଧ୍ୟାୟ। ଆଶା କରୁଛୁ ଗଜେନ୍ଦ୍ର ସାର୍ଙ୍କର ଚିତ୍ରଶିଳ୍ପୀ କଳା ଏବଂ ଗୀତ ଆପଣଙ୍କୁ ଖୁବ୍ ଭଲ ଲାଗିଛି। ଆମେ ଆଉ ଥରେ ଦେଖା ହବା ନୂଆ ନୂଆ ଜାଗାରେ, ନୂଆ ନୂଆ ଲୋକଙ୍କ ସହ, ନୂଆ ନୂଆ ମନୋରଞ୍ଜକ କଥା ଜାଣିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଶା କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଆପଣଙ୍କ ଉପରେ ସବୁବେଳେ ଲାଗିଥାଉ। ଜୟ ଜଗନ୍ନାଥ।